ଦିନିକିଆ କେନ୍ଦୁଝର ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀମାନଙ୍କ ସହ କରିବେ ଆଲୋଚନା। ଟିକରପଡ଼ାରେ ମହାମହିମ ରାଜ୍ୟପାଳ ମହିଳା ଚାଷୀ ଓ ଚାଷୀ ଉତ୍ପାଦକ ସଂଘ ଦ୍ୱାରା ଉତ୍ପାଦିତ ହେଉଥିବା ଚାଷ କାର୍ଯ୍ୟ ଦେଖିଥିଲେ। ମହିଳା ଚାଷୀ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ। ପରେ ହଳଦିଆ ଟାଙ୍ଗେରୀ ମଡେଲ ଅଙ୍ଗନବାଡ଼ି ସେଣ୍ଟର ପରିଦର୍ଶନ କରିଥିଲେ। ଟଙ୍ଗର ପଳସା ଯାଇ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଠାରୁ ହତାଶ ହୋଇ ଫେରିଥିବା ଜଣେ ଦିବ୍ୟାଙ୍ଗଙ୍କୁ 25,000 ଟଙ୍କା ଅର୍ଥରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟପାଳ ଗସ୍ତ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।